ହାଇ ଫ୍ରେଣ୍ଡ, କେମିତି ଅଛନ୍ତି ଫ୍ରେଣ୍ଡ? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ତ ପୁଣି ଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୁଣି ଆଜି ଟିକେ ମୋତେ ଟାଇମ୍ ମିଳିଛି, ତ ମୁଁ ଆଜି ଗୋଟେ ନୂଆ ରେସିପି ଗୋଟେ ଆଣିଛି। ନୂଆ ବି ନୁହେଁ, ଏଇଟା ଗୋଟେ ନର୍ମାଲ ରେସିପି। ତ ଏଇଠି ସେଇଟା ହେଉଛି ଅଣ୍ଡା ରେସିପି। ଅଣ୍ଡାର ଗୋଟେ କିମା ମୁଁ ବନେଇବି। ତ ତା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାପରେ ଯାହାଫଳରେ ମୁଁ କିଛି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ କିଛି ସମୟ ହେଲା ମୁଁ ଟିକେ ବନ୍ଦ ରଖିଥିଲି ୟୁଟ୍ୟୁବ୍, କାରଣ ମୋତେ ଟାଇମ୍ ହେଉନି। ପୁଅ ପଢ଼ାରେ ବି ଧ୍ୟାନ ଦେବାକୁ ପଡ଼ିବ। ସେ ପଢ଼ୁଛି, ତ ତାକୁ ନେବା ଆଣିବା କରିବା ପଳାଉଛି ଟାଇମ୍। ତ ଆଜି ଟିକେ ଫୁର୍ସତ ମିଳିଛି, କାରଣ ଏପଟେ ହାଇଦ୍ରାବାଦରେ ପ୍ରବଳ ବର୍ଷା ଯୋଗୁଁ ସ୍କୁଲ ବି ଛୁଟି ଅଛି। ତ ସେଥିପାଇଁ ଆଜି ଟିକେ ଫ୍ରି ଟାଇମ୍ ମିଳୁଛି, ତ ମୁଁ ଆଜି ଗୋଟେ ବନେଇ ଦେଇଛି। ତ ଏକ ତ ରେସିପି ଗୋଟେ ବନେଇଛି। ତ ଦରଅସଲ ଏଇଟା ଅଣ୍ଡାର ଏଗ୍ର, ଆଜି ତ ସଣ୍ଡେ, ଭାବିଲି ଗୋଟେ ଅଣ୍ଡାର ରେସିପି ବନେଇଦେବି। ଅଣ୍ଡା କିମା ମୁଁ ବନେଇଦି ଘରେ। ତ ଦେଖିଲି ଆଜି କିଛି ପରିବା ନାହିଁ, ଅଣ୍ଡା ଫ୍ରିଜ୍ରେ ପଡ଼ିଛି, ତ ମୁଁ ଆଜି ଅଣ୍ଡା କିମା ବନେଇଛି। ତ ତା ପୂର୍ବରୁ ମୁଁ ଭାବିଲି ଯେ ବନେଇବା ପୂର୍ବରୁ ଆପଣମାନଙ୍କୁ ସେୟାର କରିଦିଏ। ତ ଦେଖିବେ ଆପଣମାନେ କେମିତି ଲାଗେ, ମାନେ ଲାଇକ୍, କମେଣ୍ଟ, ସେୟାର କରିବି। ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ମୋର କେମିତି ଲାଗିଲା ଅଣ୍ଡା କିମା, ମୋ ଷ୍ଟାଇଲରେ ମୁଁ ବନଉଛି। ତ ଆସନ୍ତୁ ଦେଖିବା ଅଣ୍ଡା କିମା। ଅଣ୍ଡା କିମା, ଅଣ୍ଡା କିମା ପାଇଁ ମୁଁ ଅଣ୍ଡା ଗୁଡ଼ାକୁ ସିଝେଇ ରଖିଦେଇଛି। ପିଆଜ ନେଇଛି ଏମିତି କାଟିକି ଛୋଟ ସାଇଜ, କଞ୍ଚା ଲଙ୍କା ଟିକ ଟିକ କରି କାଟି ଦେଇଛି ଏବଂ ଟମାଟୋ ମୁଁ ବଡ଼ ଟମାଟୋ 2ଟାକୁ କାଟିକି ରଖିଛି, ତ ଆଉ ଧନିଆ ପତ୍ର। ଆପଣ ଜାଣିଥିବେ ଅଣ୍ଡା କିମାକୁ ଅଧିକ ଟମାଟୋ ନେଲେ ହିଁ ଟେଷ୍ଟ ଲାଗେ। ଆଉ ଅଦା ରସୁଣ ପେଷ୍ଟ, ଆଉ ଫ୍ରିଡ଼ମ୍ର ଅଏଲ୍, ଆଉ ଜିରା, ଆଉ ସୋରିଷ, ଆପଣ ଯେଉଁ ଅଏଲ୍ ବି ବ୍ୟବହାର କରିବେ, ଆଉ ଚିକେନ୍ ମସଲା, ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ ଏବଂ ଲୁଣ ସ୍ୱାଦ ଅନୁସାରେ। ତ ମୁଁ ଏଠି କଡ଼ାଇ ବସେଇଛି, ସେଥିରେ ମୁଁ 3 ଚାମଚ ଖଣ୍ଡେ ତେଲ ଦେବି। ଫ୍ରେଣ୍ଡ, ଅଣ୍ଡା କିମାରେ ଟିକେ ଅଧିକା ଟମାଟୋ ହେଲେ ଭଲ ଲାଗେ। ଯେହେତୁ ଟମାଟୋର ରେଟ୍ ଅଧିକା ଅଛି, ତ ସେଥିପାଇଁ ମୁଁ ଏଠି ବଡ଼ଟା ସାଇଜ୍ର 2ଟା ଏଡ଼୍ କରିଛି। ଆପଣ 3ଟା କଲେ ତ ଏବେ ସେମିତି ତ କିଏ କରିବେନି, ବହୁତ ରେଟ୍ ଅଛି। ତ ଅଣ୍ଡା କିମା ପାଇଁ ଜାଣିଥିବେ ବେଶୀ ଟମାଟୋର ପରିମାଣ ନେଲେ ହିଁ ଏଇଟା ଟିକେ ଟେଷ୍ଟ ଲାଗେ, ଖଟା ଅଂଶ ରହିକି ଭଲ ଲାଗିବ। ତ ମୁଁ ଏଠି ତେଲ ଗରମ ହେଇଗଲା, ଜିରା ଚାମଚ ଖଣ୍ଡେ ଦେଲି, 1 ଚାମଚ ଛୋଟ ଜିରା ଚାମଚ ଦେଲି, ଆଉ ସୋରିଷ 1 ଚାମଚ ଖଣ୍ଡେ ଏଡ଼୍ କଲି। ଆଉ ଜିରା ସୋରିଷ ଏଡ଼୍ କଲା ପରେ ସେଗୁଡ଼ା ଭଲ ଭାବେ ଫୁଟିଗଲା ପରେ ମୁଁ ତ କିଛି କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା ଏଡ଼୍ କରିଦେବି। ଦେଖନ୍ତୁ, ପିଆଜ କଞ୍ଚା ଲଙ୍କା ଏଡ଼୍ କରିଦେଲି। ଏଗୁଡ଼ାକୁ ଭଲ ଭାବେ ଭାଜି ନେବି ବ୍ରାଉନ୍ କଲର୍ ହେଲା ଯାଏ। ପିଆଜ ଗୁଡ଼ାକୁ ମୁଁ ଭଲ ଭାବେ ଭାଜି ନେଲି। ତ ଦେଖନ୍ତୁ ଫ୍ରେଣ୍ଡ, ପିଆଜ ଗୁଡ଼ାକ ମୋର ଭାଜି ହେଇସାରିଲାଣି। ତ ତାପରେ ମୁଁ କ'ଣ କରିବି ନା ସେଥିରେ ତ ଦେଖନ୍ତୁ କିଛି ପିଆଜ ମୋର ବଳି ଯାଇଥିଲା, ତ ମୁଁ ସେଗୁଡ଼ାକୁ ଏଡ଼୍ କରିଦେଲି। ତ ଦେଖନ୍ତୁ ଫ୍ରେଣ୍ଡ, ଭଲ ଭାବେ ପିଆଜ ଗୁଡ଼ାକ ମଧ୍ୟ ଭାଜି ହେଇସାରିଲାଣି। ତ କିଛି ପୁରା ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବେ। ତ ତାପରେ କାଟିକି ରଖିଥିବା ଟମାଟୋ ମୁଁ ଏଡ଼୍ କରିବି। ଟମାଟୋ ଗୋଟେ ଗିନାଏ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ଯେହେତୁ ରେଟ୍ ଅଛି ତ ମୋତେ ପକାଇବାକୁ ପଡ଼ିଲା, କାରଣ ଯେହେତୁ ଯେଉଁଟା ଯେଉଁଟାରେ ଏଡ଼୍ କରାଯାଏ ସେଟା ଗୋଟା ନ କଲେ ଭଲ ଲାଗିବନି ଖାଇବାକୁ। ତ ଖାଇବା ତ ନିଶ୍ଚୟ, କ'ଣ କରିବା, ଟମାଟୋ ରେଟ୍ ଅଛି ବୋଲି ତା ମାନେ ନୁହେଁ ଯେ ଆମେ ଖାଇବାନି, ସେମିତି ନୁହେଁ। ତ ମୁଁ ଟମାଟୋ ଗୁଡ଼ାକୁ ଭଲ ଭାବେ ପୁରା ପିଆଜ ସହିତ ମେଲ୍ଟ ହେଲା ଯାଏଁ ଭାଜିବି। ତ ଦେଖନ୍ତୁ ମୋର ଟମାଟୋ ଗୁଡ଼ାକ ମଧ୍ୟ ମେଲ୍ଟ ହେଇସାରିଲାଣି। ତ ମୁଁ କ'ଣ କରିବି ନା ଏଥିରେ ସବୁ ଗୁଡ଼ାକ ଦେଖେଇଥିଲି ଅଦା ରସୁଣ ପେଷ୍ଟ, ମୁଁ ଏମିତି ସାଇଡ଼୍ କରିକି ମୁଁ ଏଡ଼୍ କଲି। ଅଦା ରସୁଣ ପେଷ୍ଟ ଆପଣମାନେ ଆଗରୁ ବି ମଧ୍ୟ ପକେଇଲେ ବି ହେବ, କିନ୍ତୁ ମୁଁ ଏମିତି ପକେଇ ଦେଉଛି, ମୋର ମନେ ନଥିଲା ତ ମୁଁ ପକେଇ ନଥିଲି। ଅଦା ରସୁଣ ପେଷ୍ଟଟା ପକେଇଲି, ଏଗୁଡ଼ାକୁ ଟିକେ ଭାଜିଲି 5 ମିନିଟ୍ ଖଣ୍ଡେ, ତାର କଞ୍ଚା ଫ୍ଲେଭର୍ ଯିବା ଯାଏ। ତ ତାପରେ ହଳଦୀ ପାଉଡ଼ର ତ 1 ଚାମଚ ନେଲି, ଆଉ ଲଙ୍କା ଗୁଣ୍ଡ। ଆଉ ମୁଁ ଯେହେତୁ କଞ୍ଚା ଲଙ୍କା ଏଡ଼୍ କରିଥିଲି, ତ ଆମେ ହଳଦୀ ଲଙ୍କା ଗୁଣ୍ଡ ମଧ୍ୟ 2 ଚାମଚ ଖଣ୍ଡେ ଦେଲି। ଆପଣ ମାନେ ଯଦି ରାଗ ଖାଉନଥିବେ ତାପରେ କଞ୍ଚା ଚିଲି ପାଉଡ଼ର ଏଡ଼୍ କରିବେନି, ଓନ୍ଲି କଞ୍ଚା ଲଙ୍କାରେ ହିଁ ଚଳେଇବେ। ଯେହେତୁ ଆମର ଟିକେ ରାଗ ଖାଉ, ତ ସେଥିପାଇଁ ମୁଁ ଟିକେ ଚିଲି ପାଉଡ଼ର ଏବଂ କଞ୍ଚା ଲଙ୍କା ବି ଏଡ଼୍ ଉଭୟ ଏଡ଼୍ କରିଛି। ତ ତ ଦେଖନ୍ତୁ, ମୁଁ ଭାଜି ସାରିବା ପରେ ସବୁଗୁଡ଼ା ମସଲା ଯେମିତି ତେଲରୁ ବାହାରି ଆସିବା ପରେ ଭଲ ଭାବେ ଭାଜିଦେଲି। ତ ତାପରେ ଲାଷ୍ଟ ମୁଁ କ'ଣ କଲି ନା ଲୁଣ ଏଡ଼୍ କଲି ସ୍ୱାଦ ଅନୁସାରେ। ଭଲ ଭାବେ ମସଲା ଗୁଡ଼ାକୁ ମୁଁ କଷି ଦେଉଛି, ଟମାଟୋ, ପିଆଜ ଏବଂ ମସଲା। ତ ତାର ଭଲ ଦେଖନ୍ତୁ ଛାଡ଼ି ଆସିଲାଣି। ତ ମୁଁ ଏବେ ଯେଉଁ ଅଣ୍ଡା ଗୁଡ଼ାକୁ ବଏଲ୍ କରି ରଖିଥିଲି ସିଝେଇକି, ସେଗୁଡ଼ାକୁ ମୁଁ ଏମିତି ହାତରେ ମ୍ୟାସ୍ କରିକି ପକାଇବି। ଯଦି ଆପଣମାନେ ଛୁରୀରେ କାଟିକି ମଧ୍ୟ ପକାଇଲେ ବି ଭଲ ଲାଗିବ, କିନ୍ତୁ ମୁଁ ଏମିତି ହାତରେ ପକାଇ ଦେଉଛି, ଯେମିତି ତା କେଶରଟା ଟିକେ ମିଶିବ। ତ ଯେମିତି ବି ଆପଣମାନେ ପକାଇ ପାରିବେ, ମୁଁ ଏମିତି ହାତରେ କରିକି ପକାଇଦେଲି। ତ ତାପରେ କ'ଣ କରିବି ନା ସବୁ ଗୁଡ଼ାକ ମସଲା ତ ମୁଁ ଏଡ଼୍ କରିଦେଇଥିଲି, ବାକି ଲାଷ୍ଟରେ ଅଣ୍ଡା ଏଡ଼୍ କଲି। ତ ଭଲ ଭାବେ ଏମିତି ମିଶାଇଦେଲି। ଲାଷ୍ଟରେ ଚିକେନ୍ ମସଲା ଟିକେ ମୁଁ ଏଡ଼୍ କରିଦେବି ଆଉ ଧନିଆ ପତ୍ର। ଆପଣମାନଙ୍କୁ ଯଦି ଧନିଆ ପତ୍ରର ଫ୍ଲେଭର୍ ପସନ୍ଦ ନାହିଁ, ତ ତାକୁ ସ୍କିପ୍ କରିପାରିବେ। ତ ଯେହେତୁ କମ୍ପଲସରି ଅଣ୍ଡାରେ, ଅଣ୍ଡା କିମାରେ ଏବଂ ନନଭେଜରେ ଟିକେ ଧନିଆ ପତ୍ରଟା ହେଲେ ହିଁ ଭଲ ଲାଗିବ। ମୋତେ କିନ୍ତୁ ଧନିଆ ପତ୍ରର ଫ୍ଲେଭର୍ ବହୁତ ହି ଭଲ ଲାଗେ। ତ ସାର୍ ଡ୍ୟୁଟି ଯିବେ, ଆମେ ମୁଁ ଏବେ ଜଲ୍ଦି ଜଲ୍ଦି ବର୍ତ୍ତମାନ ଅଣ୍ଡା କିମାଟା କରିଦେବି। ସେ ଖାଇକି ଗଲେ ତାପରେ ମୁଁ ଖାଇବା ମୁଁ ଦେଖିବି। ତ ଦେଖନ୍ତୁ, ମୋର ହେଇଯାଇଛି, ରେଡ଼ି ହେଇଯାଇଛି ଗରମା ଗରମ ଅଣ୍ଡା କିମା। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଫ୍ରେଣ୍ଡ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରି ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ଦେଖନ୍ତୁ, ମୋର କେତେ ସୁନ୍ଦର ୟମି ୟମି ଦେଖାଯାଉଛି ଗରମା ଗରମ ଅଣ୍ଡା କିମା। ତ ୟାକୁ ରୁଟି ସହିତ ମଧ୍ୟ ଖାଇଲେ ବହୁତ ହି ଟେଷ୍ଟ ଲାଗିବ। ସେପଟେ ମୋର ରୁଟି ବି ବନେଇବାର ଅଛି। ତ ଭାତ ଡାଲି ସହିତ ଖାଇବା ଅପେକ୍ଷା ରୁଟି ସହିତ ଖାଇଲେ ଅଧିକ ହିଁ ଟେଷ୍ଟ ଲାଗେ। ତ ଫ୍ରେଣ୍ଡ ଦେଖନ୍ତୁ, ଫ୍ରେଣ୍ଡ, ମୋର ଆଉ ଗୋଟେ ଟିପ୍ସ ଅଛି। ଯେହେତୁ ସମସ୍ତେ କୁହନ୍ତି ନା ରୁଟି ଜଣେ ଜଣେ କରିପାରନ୍ତିନି, କରି କରି ବେଲିକି ସେକିଲା ବେଳକୁ ତାଙ୍କୁ କରି ହୁଏନି, ତ ମୁଁ ଏମିତି ରୁଟି କରିଦେଉଛି। ଦେଖନ୍ତୁ, ଏକା ସହିତ ମୁଁ ରୁଟି କରିକି ରଖିଦେଇଛି। ଯେହେତୁ ଲାଗିଯାଉଛି ବୋଲି କେତେ ଲୋକ କୁହନ୍ତି, କିଛି ନାହିଁ ଫ୍ରେଣ୍ଡ, ସେମିତି କିଛି ନାହିଁ। ଟିକେ ଅଟା ଟିକେ ଛିଞ୍ଚିକି ଗୋଟେ ଗୋଟେ ରୁଟି ରଖିବେ। ତ ଦେଖନ୍ତୁ ଫ୍ରେଣ୍ଡ, ସେମିତି କିଛି ନାହିଁ, ମୋର କିଛି ଲାଗିନି। ଆହୁରି ବହୁତ ବଢ଼ିଆ ଭାବେ ଦେଖନ୍ତୁ ରୁଟି ହେଉଛି, ଫୁଲିବ ବି। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ତ ଅଟା ଟିକେ ଶୁଖିଲା, ମେନ୍ ହେଲା ରୁଟି ଅଟା ଦଳା ଉପରେ ନିର୍ଭର ଡିପେଣ୍ଡ କରେ। ତ ଆପଣମାନେ ଅଟାଟାକୁ ଭଲ ଭାବେ ଯଦି ଦଳିଥିବେ, କିଛି ରୁଟି ବହୁତ ହି ସୁନ୍ଦର ହେବ। ଦେଖନ୍ତୁ ମୋର କେମିତି ରୁଟିଟା ହେଇଛି। ମୁଁ ଆହୁରି ଦଳ ବେଲିକି ରଖିଛି, ସବୁ ଲଗେଇ ଲଗେଇ ଗୋଟେ ପ୍ଲେଟ୍ରେ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଦେଖନ୍ତୁ ମୋ ରୁଟି କେତେ ସୁନ୍ଦର ହେଉଛି, କିଛି ଲାଗିବାର କିଛି ନାହିଁ। ଆପଣମାନଙ୍କ ଉପରେ ଡିପେଣ୍ଡ ହେବ, ଅଟାର ଦଳା ଉପରେ। ତ ଦେଖନ୍ତୁ, ସାର୍ ଏବେ ବର୍ତ୍ତମାନ ସାର୍ଙ୍କ ପାଇଁ ମୁଁ ରେଡ଼ି କରିଦେଲି ରୁଟିକୁ ଗରମ ଗରମ ଅଣ୍ଡା କିମା। ତ ମୋର କିଛି ବି ଲାଗିନି ବି କି ଅଣ୍ଡା, ମୋର ରୁଟି ମଧ୍ୟ ଲାଗୁନି ବି, ଫୁଲୁଛି ବି ବହୁତ ବଢ଼ିଆ ଭାବେ। ତ ଏମିତି କରିବେ, ରୁଟିଟା ଦଳିକି ଟିକେ ଅଟା ଲଗେଇକି ଛିଞ୍ଚିକି ତା ଉପରେ ଗୋଟେ ରୁଟି ରଖିବେ। ପୁଣି ଆଉ ଥରେ ରୁଟି ରଖିଲା ବେଳେ ଅଟାଟାକୁ ଲଗେଇ ଦେଖନ୍ତୁ। ମୁଁ ଗୋଟେ ହାତରେ କ୍ୟାମେରା ଧରିଛି ଯୋଗୁଁ ମୋର ରୁଟିଟା ପୋଡ଼ିଗଲା, କାରଣ ମୁଁ ଏମିତି କଲେ ମୋର ରୁଟି କେବେ ବି ପୋଡ଼େନି ଆଉ ଭଲ ଭାବେ ବହୁତ ହି ସାଇଜ୍ ହୁଏ। କାରଣ ମୁଁ ବେଲି ବେଲି କରିପାରନି, ମୋର ସେ ତ ଲେଟ୍ ହୁଏ। କରିପାରେନି ନାହିଁ, କରେ, କିନ୍ତୁ ମୋର ଲେଟ୍ ହୁଏ। କିନ୍ତୁ ମୁଁ ଏମିତି ବେଲିକି ଗୋଟେ ପ୍ଲେଟ୍ରେ ଅଟା ସହିତ ମିଶାଇକି ରଖିଦିଏ। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ତ ଭିଡ଼ିଓ ମୁଁ ଦେଖାଉଛି। ତ ମୁଁ ଏବେ କ୍ୟାମେରା ଧରିକି କରିବା ବେଳେ ଗୋଟେ ରୁଟି ପୋଡ଼ିଗଲା। ତ ଏବେ ସାର୍ ବର୍ତ୍ତମାନ ଖାଇବେ, ସେ ଖାଇକି ଡ୍ୟୁଟି ଯିବେ, ନାଇଟ୍ ଡ୍ୟୁଟି ତାଙ୍କର। ତ ଦେଖିଲେ ଫ୍ରେଣ୍ଡ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ।